Praise the Lord. ପ୍ରଭୁଙ୍କର ମହିମା ହେଉ। ଆଜିର ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ମୁଁ ଯେଉଁ ଟପିକ୍ଟି ନେଇ କିଛି ଦିନ ଧରି ଆଲୋଚନା କରୁଅଛି, ଆଜି ମୁଁ ଏହାକୁ ଶେଷ କରିବାକୁ ଚାହୁଁଅଛି। ଯଦି ବା ଆଉ ଅନେକ ବିଷୟ କହିବାର ଅଛି, ତଥାପି ମୁଁ ଅନ୍ୟ ବିଷୟ ଉପରେ ଆସିବାକୁ ଚାହୁଁଅଛି। ଆମେ ଗତ କେତେ ଗୁଡ଼ିଏ ଭିଡ଼ିଓରେ ଆମେ ଆଲୋଚନା କରି ସାରିଅଛୁ, ଯେଉଁ ବାପ୍ତିସ୍ମକୁ ବିରୋଧ କରି ନାନା କଥା କହିଥିବା ଲୋକମାନଙ୍କ ବିଷୟରେ। ସେଥିମଧ୍ୟରୁ ସେଇ କେତେଟି ଭିଡ଼ିଓ ମାନଙ୍କ ମଧ୍ୟରୁ ଆମେ ଆହୁରି ଏକ ଟପିକ୍ ଭାବରେ ଅନୁଗ୍ରହ ଯୁଗରେ ବାପ୍ତିସ୍ମ ଅନାବଶ୍ୟକ କି, ପାର୍ଟ 1, ପାର୍ଟ 2 ଆଲୋଚନା କରି ସାରିଅଛୁ। ସେ ଭିଡ଼ିଓମାନଙ୍କ ମଧ୍ୟରୁ ଏ ଦୁଇଟି ମଧ୍ୟ ଆମେ ଆଲୋଚନା କରି ସାରିଅଛୁ। ଆଜି ଆମେ ଅନୁଗ୍ରହ ଯୁଗରେ ବାପ୍ତିସ୍ମ ଅନାବଶ୍ୟକ କି, ପାର୍ଟ 3କୁ ଆମେ ଆଲୋଚନା କରିବାକୁ ଯାଉଅଛୁ। ତେଣୁ ମୋର ଅନୁରୋଧ, ଆପଣମାନେ ଏ ଦିନମାନଙ୍କୁ ଅନେକ ରହସ୍ୟପୂର୍ଣ୍ଣ ଟପିକ୍ ସବୁ ପାଇବାକୁ ଯାଉଅଛନ୍ତି। ତେଣୁ ସେସବୁକୁ ଜାଣିବା ପାଇଁ, ସେସବୁର ପ୍ରଭୁଙ୍କର ବାକ୍ୟ ଦେଇ ଆଶିଷ ପାଇବା ପାଇଁ ମୋର ଚ୍ୟାନେଲ୍ ପାଷ୍ଟର ରୋମାଞ୍ଚଲ ଜାଲ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କର ସେବାର କାରଣ ନିମନ୍ତେ ଆପଣମାନେ ଅନ୍ୟମାନଙ୍କର ସେବାର କାରଣ ହୁଅନ୍ତୁ। ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଆଉ ପ୍ରଭୁଙ୍କ ଠାରୁ ଆଶିଷ ପାଆନ୍ତୁ। Praise the Lord. ତ ଆଜିର ବିଷୟବସ୍ତୁ ଅନୁଗ୍ରହ ଯୁଗରେ ବାପ୍ତିସ୍ମ ଅନାବଶ୍ୟକ କି, ପାର୍ଟ 3। ଯେଉଁମାନେ ପାଣିର ବାପ୍ତିସ୍ମ ଅନାବଶ୍ୟକ, ଦରକାର ନାହିଁ କୁହନ୍ତି ଆଉ ଯେଉଁ ସବୁ ବିଷୟକୁ କହିଥାନ୍ତି, ସେସବୁକୁ ପୂର୍ବ ଭିଡ଼ିଓମାନଙ୍କୁ ଆମେ ଆଲୋଚନା କରି ସାରିଛୁ। ଆଉ ଏ ଭିଡ଼ିଓରେ ମଧ୍ୟ ଆପଣମାନେ ରହସ୍ୟକୁ ଜାଣିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଶେଷ ଅଂଶ ଗୁଡ଼ିକରେ ଯେଉଁ ପ୍ରକାଶନ ଅଛି, ତାହା ଆପଣଙ୍କୁ ଆଶିଷ ଦେବ। ସେ ଭାଇମାନେ କହିଥିଲେ ଯେ ପାଣିର ବାପ୍ତିସ୍ମ ନେଇକି ପବିତ୍ର ଆତ୍ମାଙ୍କର ଦାନ, ଯାହାକୁ ବାଇବେଲରେ ବାପ୍ତିସ୍ମ କୁହାଯାଏ, କିପରି ପାଇବାକୁ ହୁଏ? ସେଥିପାଇଁ ଲୋକେ ପ୍ରଥମରେ ପାଣି ବାପ୍ତିସ୍ମ ନେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗୁରୁତ୍ୱ ନାହିଁ, ଆବଶ୍ୟକ ନାହିଁ, ଅନାବଶ୍ୟକ ହେଲା। ଯେହେତୁ କର୍ଣ୍ଣିଲ୍ୟ ପରିବାରରେ ସେମାନେ ବାକ୍ୟ ଶୁଣୁଥିଲେ ଆଉ ବାପ୍ତିସ୍ମ ନେଇନଥିଲେ ଆଉ ପବିତ୍ର ଆତ୍ମାଙ୍କର ଦାନକୁ ପାଇଲେ, ତେଣୁ ପାଣି ବାପ୍ତିସ୍ମ ଆଉ ଦରକାର ନାହିଁ, ଏହିପରି ଭାବରେ କୁହନ୍ତି। ଆଉ ତାହା ଯେ ଭୁଲ, ଆମେ ପୂର୍ବ ଭିଡ଼ିଓରେ ସେମାନଙ୍କର ବିଚାର ଆଉ ବାକ୍ୟ ଯେ ଭୁଲ, ଆମେ ଆଲୋଚନା କରି ସାରିଅଛୁ। ପାଣି ବାପ୍ତିସ୍ମର ଉଦ୍ଦେଶ୍ୟକୁ ସେମାନେ ଭୁଲ ବୁଝିଥିବାରୁ ପାଣି ବାପ୍ତିସ୍ମର ମହତ୍ତ୍ୱକୁ ଆଉ ଆବଶ୍ୟକତାକୁ ସେମାନେ ଜାଣିପାରିଲେ ନାହିଁ। ପାଣି ବାପ୍ତିସ୍ମ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ନିଆଯାଏ ନାହିଁ। ତେଣୁକରି ଆମେ କର୍ଣ୍ଣିଲ୍ୟ ପରିବାରରେ ପ୍ରେରିତ 10 ପର୍ବରେ ଦେଖୁଅଛୁ ଯେ ସେମାନେ ପବିତ୍ର ଆତ୍ମାଙ୍କର ଦାନ ବା ବାପ୍ତିସ୍ମ ସେମାନଙ୍କ ଜୀବନରେ ଘଟି ସାରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପାଣିର ବାପ୍ତିସ୍ମ ସେମାନଙ୍କୁ ଦିଆଯାଉଛି ଆଉ ସେମାନେ ନେଉଅଛନ୍ତି। ଏହା ଏଥିପାଇଁ, ଯେହେତୁ ପାଣିର ବାପ୍ତିସ୍ମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଆଉ ମହତ୍ତ୍ୱ ଭିନ୍ନ। ତେଣୁ ସେମାନଙ୍କୁ ପାଣି ବାପ୍ତିସ୍ମ ମଧ୍ୟ ଦିଆଯାଉଛି, ଯଦିଚ ସେମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଦାନ ବା ବାପ୍ତିସ୍ମ ଘଟିଛି ଆଉ ଘଟିଲା ପରେ ପାଣି ବାପ୍ତିସ୍ମ ସେମାନଙ୍କୁ ଦିଆଯାଉଛି, ଯେହେତୁ ଏହାର ଉଦ୍ଦେଶ୍ୟ ଭିନ୍ନ ଆଉ ପାଣିର ବାପ୍ତିସ୍ମର ଉଦ୍ଦେଶ୍ୟ ଭିନ୍ନ। ତେଣୁ କିଛି ସ୍ଥାନରେ ଲୋକେ ପାଣି ବାପ୍ତିସ୍ମ ନେଇ ସାରିକି ମଧ୍ୟ ପବିତ୍ର ଆତ୍ମାଙ୍କର ଦାନ ପାଇନଥିଲେ। ଆଉ ଏହା ଏଥିପାଇଁ ମଧ୍ୟ, ଯେହେତୁ ପବିତ୍ର ଆତ୍ମାଙ୍କର ଦାନ ବା ବାପ୍ତିସ୍ମର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ। ତେଣୁ କିଛି ସ୍ଥାନରେ ଲୋକେ ପାଣିର ବାପ୍ତିସ୍ମ ନେଇ ସାରିଥିଲେ, ତଥାପି ପବିତ୍ର ଆତ୍ମାଙ୍କର ଦାନ ବା ବୃଷ୍ଟି ସେମାନଙ୍କ ଉପରେ ହେଇନଥିଲା। କିନ୍ତୁ ପ୍ରଭୁଙ୍କର ଲୋକମାନେ ସେମାନଙ୍କ ପାଖକୁ ଆସିଲେ। ଆଉ ପ୍ରାର୍ଥନା ଓ ହସ୍ତାର୍ପଣ କରିବା ଦ୍ୱାରା ସେମାନେ ପବିତ୍ର ଆତ୍ମାଙ୍କର ଦାନକୁ ପାଇଲେ। ଏହା ଏଥିପାଇଁ, ଯେହେତୁ ପବିତ୍ର ଆତ୍ମାଙ୍କର ଦାନ ବା ବାପ୍ତିସ୍ମର ଉଦ୍ଦେଶ୍ୟ ଭିନ୍ନ ଆଉ ପାଣି ବାପ୍ତିସ୍ମର ଉଦ୍ଦେଶ୍ୟ ଭିନ୍ନ। ଆଉ କାହିଁକି ଏପରି ଦେଖିବାକୁ ପାଉ? ଯେହେତୁ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ପାଣି ବାପ୍ତିସ୍ମ ନିଆଯାଏ ନାହିଁ ଆଉ ଏହାର ଉଦ୍ଦେଶ୍ୟ ଯେହେତୁ ଭିନ୍ନ। ପାଣି ବାପ୍ତିସ୍ମ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଘଟିଥିବା ବିଷୟବସ୍ତୁ ସହିତ ଜଡ଼ିତ। କ୍ରୁଶୀୟ ବାପ୍ତିସ୍ମ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ନେଇ ଖ୍ରୀଷ୍ଟ କ୍ରୁଶରେ ବାପ୍ତିସ୍ମ ହେଇଥିବା ବିଷୟ ସହିତ ଆଉ ଆମମାନଙ୍କର ବିଶ୍ୱାସ ସମୟରେ, ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ଠାରେ ଡଲାଯିବା ବିଷୟବସ୍ତୁ ସହିତ ଏହା ଯେହେତୁ ଜଡ଼ିତ ଆଉ ଏହା ପ୍ରଭୁ ଯୀଶୁଙ୍କ ଦ୍ୱାରା ଦିଆଯାଇଥିବା ଅନୁଗ୍ରହର ମଣ୍ଡଳୀ ପାଇଁ ନିୟମ ମଧ୍ୟ। ଆଉ ଏହା ସେ କେତେବେଳେ ଦେଲେ? ଯେତେବେଳେ ସେ ବ୍ୟବସ୍ଥାକୁ ସଫଳ କଲେ, କ୍ରୁଶ ଉପରେ ରକ୍ତ ବହିଲେ, ବ୍ୟବସ୍ଥାକୁ ସଫଳ କଲେ, ନୂତନ ବ୍ୟବସ୍ଥା, ନୂତନ ନିୟମ ପାଇଁ, ଅନୁଗ୍ରହ ଯୁଗ ପାଇଁ ରକ୍ତ ବହିଲେ, ମୃତ୍ୟୁଭୋଗ କଲେ, କବରସ୍ଥ ହେଲେ, ପୁନରୁତ୍ଥିତ ହେଲେ। ଆଉ ସ୍ୱର୍ଗରେ ଯେଉଁ ରକ୍ତ ଢଳାଯିବାର ଥିଲା, ସେ ସ୍ୱର୍ଗୀୟ ବେଦୀରେ ଆପଣା ରକ୍ତ ଢାଳିଲା ପରେ ପିତାଙ୍କ ଠାରୁ ସେ ସ୍ୱର୍ଗ ପୃଥିବୀର ଅଧିକାରୀ ଭାବରେ କ୍ଷମତା ପାଇଲା ପରେ, ସେଇ କ୍ଷମତା ପାଇକି ସେ ଆସିକି କହୁଅଛନ୍ତି ଶିଷ୍ୟମାନଙ୍କୁ ଆଉ ଏସବୁ ବିଷୟ ଆଦେଶ କରୁଅଛନ୍ତି। ଯେହେତୁ ଏହା ବାକ୍ୟରେ ମଧ୍ୟ ଆମେ ଦେଖୁଅଛୁ, ମାଥ୍ୟୁ 28 ପର୍ବ 18 ପଦରେ, ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, "ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।" ଆଉ ଯେତେବେଳେ ସେ ଅଧିକାର ପ୍ରାପ୍ତ ହେଲେ ଅନୁଗ୍ରହ ଯୁଗ ନିୟମ ବ୍ୟବସ୍ଥାରେ, ଆଉ ସେତେବେଳେ ସେ ଆସିକି କହୁଛନ୍ତି। ତେଣୁ ସେ କହୁଛନ୍ତି, ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, "ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।" ପୁଣି ସେ ସେମାନଙ୍କୁ କହିଲେ, "ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୋଇ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ।" ଏହା ପ୍ରଭୁଙ୍କର ବାକ୍ୟ ଯେ କେଉଁ ସମୟରେ ପ୍ରଭୁ ଏ ନିୟମ ଦେଲେ। ସେ ଯେତେବେଳେ ଅଧିକାର ପ୍ରାପ୍ତ ହେଲେ ଆଉ ସେ ଅଧିକାରକୁ ଶିଷ୍ୟମାନଙ୍କ ପାଖରେ ସେ କହୁଅଛନ୍ତି। ଆଉ ଆଗର ପ୍ରଣାଳୀ ସୁସମାଚାର ସହିତ କ'ଣ ରହିଅଛି, ତାହା ସେ ଜଣାଉଅଛନ୍ତି। ତେଣୁ ସୁସମାଚାର ସହିତ ସେ ପାଣି ବାପ୍ତିସ୍ମାକୁ ଯୋଡ଼ିକି କହୁଅଛନ୍ତି। ଆଉ ତେଣୁ ସୁସମାଚାର ସହିତ ପାଣି ବାପ୍ତିସ୍ମ ମଧ୍ୟ ଜଡ଼ିତ। ତେଣୁ ଯେଉଁଠାରେ ମଧ୍ୟ ସୁସମାଚାରର ବାକ୍ୟକୁ ଲୋକ ଗ୍ରହଣ କଲେ, ବାକ୍ୟ ଅନୁଯାୟୀ ସେମାନଙ୍କୁ ପାଣିର ବାପ୍ତିସ୍ମ ଦିଆଯାଇଅଛି। ଆଉ ଲୋକେ, ଗ୍ରହଣ କରିଥିବା ଲୋକେ ପାଣିର ବାପ୍ତିସ୍ମ ମଧ୍ୟ ନେଇଥିବାର ଆମେ ବାକ୍ୟରେ ଦେଖୁଅଛୁ। ଆଉ ପ୍ରେରିତମାନେ ପାଣିର ବାପ୍ତିସ୍ମକୁ ମହତ୍ ସ୍ଥାନ ଦେଉଥିଲେ, ଯେହେତୁ ସୁସମାଚାରରେ ତାହା ଜଡ଼ିତ ଥିବାରୁ ତାହା ଅନାବଶ୍ୟକ ପ୍ରେରିତମାନେ କେବେ ମଧ୍ୟ କହି ନଥିଲେ। ଏଣୁ କେଉଁଠାରେ କ'ଣ ଲେଖା ଅଛି, ଲେଖା ନାହିଁ, କେଉଁଠାରେ କ'ଣ ଲେଖା ହେଲା ନ ହେଲା, ସେଥିପାଇଁ ଯେ ସେଇ ସ୍ଥାନରେ ସୁସମାଚାରର ବାକ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ତାହା ଭାବିବା ଭୁଲ ବିଷୟ। ଆମମାନଙ୍କୁ ସୁସମାଚାରର ମହତ୍ତ୍ୱକୁ ବୁଝିବାକୁ ଅଛି। ସୁସମାଚାରରେ ଗୋଟିଏ ବିଷୟ ଗୋଟିଏ ସ୍ଥାନରେ ଲିଖିତ ଅଛି ତ ଅନ୍ୟ ବିଷୟ ଅନ୍ୟ ସ୍ଥାନରେ ଲିଖିତ ଅଛି। ଆଉ ବିଭିନ୍ନ ବିଷୟକୁ ବିଭିନ୍ନ ସ୍ଥାନରେ ଲେଖା ଅଛି, କିନ୍ତୁ ସବୁ ସ୍ଥାନରେ ସେ ସବୁ ବିଷୟ ରହିଅଛି। ତେଣୁ ତାକୁ ନେଇକି ଡକ୍ଟ୍ରିନ୍ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସେ ଭାଇମାନଙ୍କର ଡକ୍ଟ୍ରିନ୍ ବା ମତ ବା ପ୍ରଶ୍ନ ଅନୁଯାୟୀ ଆମେ ପ୍ରଶ୍ନ କରି କିଛି ସତ୍ୟତାକୁ ଦେଖିବା। ସେଇ ଭାଇମାନେ କୁହନ୍ତି ଯେ ପ୍ରେରିତ 2:38 ପରି ପ୍ରେରିତ 10 ପର୍ବରେ କର୍ଣ୍ଣିଲିୟ ଘରର ପରିବାରରେ କୁହାଯାଇ ନାହିଁ, ତେଣୁ ବାପ୍ତିସ୍ମର ମହତ୍ତ୍ୱ ହଟିଯାଇଛି। ସେମାନେ କୁହନ୍ତି ଯେ କର୍ଣ୍ଣିଲିୟ ଘରରେ ପିତର ପ୍ରଚାର କରୁଅଛନ୍ତି, ସେଠାରେ ସେମାନଙ୍କୁ ମନ ପରିବର୍ତ୍ତନ ପାଇଁ ନା ବାପ୍ତିସ୍ମ ନେବା ପାଇଁ କିଛି ମଧ୍ୟ କୁହାଯାଇ ନାହିଁ। ଯେଉଁମାନେ ବାକ୍ୟ ଶୁଣୁଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି ହେବାର ଦେଖୁଛୁ। ତେଣୁ ବାପ୍ତିସ୍ମର ମହତ୍ତ୍ୱ ହଟିଗଲା। ବାପ୍ତିସ୍ମ ଆଉ ଆବଶ୍ୟକ ନାହିଁ। ପବିତ୍ର ଆତ୍ମାଙ୍କୁ ଆମେ ସିଧାସଳଖ ଭାବରେ ପାଇପାରିବା, ଏପରି ଭାବରେ ସେମାନେ କୁହନ୍ତି। ମୁଁ କହିସାରିଛି ଯେ ପବିତ୍ର ଆତ୍ମାଙ୍କର ଦାନ ପାଇବା ପାଇଁ ପାଣିର ବାପ୍ତିସ୍ମ ନିଆଯାଏ ନାହିଁ। ତେଣୁ ସେଇ ଭାଇମାନଙ୍କର ବିଚାର ଆଉ ଚିନ୍ତା ଭିନ୍ନ ଥିବାରୁ ସେମାନେ ଭ୍ରାନ୍ତ ଶିକ୍ଷା ଦେଉଅଛନ୍ତି, ମିଥ୍ୟା କଥା କହୁଅଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ସେ ଭାଇମାନେ ଯେଉଁ ଧାରାରେ ବୁଝନ୍ତି, ସେଇ ଅନୁଯାୟୀ ଟିକେ ବୁଝି ସତ୍ୟତାକୁ ବାହାର କରି ଦେଖିବା। ପ୍ରେରିତ 10 ପର୍ବରେ ସେ ଭାଇମାନଙ୍କ ବୁଝିବା ପରି ଯଦି ଆମେ ବୁଝିବୁ, ଏଠାରେ ଏହା ମଧ୍ୟ ଲେଖା ନାହିଁ ଯେ ସେମାନେ ବାକ୍ୟକୁ ବିଶ୍ୱାସ କଲେ କି ଗ୍ରହଣ କଲେ ବୋଲି। ଲେଖା ଅଛି, ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ବୋଲି। ଏହାର ଅର୍ଥ ଏହା ବୁଝିବା କି ଯେ ଯୀଶୁଙ୍କୁ ଆଉ ବିଶ୍ୱାସ କରିବାକୁ କି ଗ୍ରହଣ କରିବାକୁ ପଡ଼େ ନାହିଁ, ବାକ୍ୟ ଶୁଣିଲେ ପବିତ୍ର ଆତ୍ମାଙ୍କର ଦାନ ମିଳେ ବୋଲି? ତାହା କେବେ ନୁହେଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହୁଏ, ଗ୍ରହଣ କରିବାକୁ ହୁଏ। ପାପ କ୍ଷମା ହେଲେ ପବିତ୍ର ଆତ୍ମାଙ୍କର ଦାନ ମିଳିଥାଏ। ଯଦିଚ ସେମାନେ ବିଶ୍ୱାସ କଲେ କି ଗ୍ରହଣ କଲେ ବୋଲି ଲେଖା ନାହିଁ, ମାତ୍ର ତାହା ସେଠାରେ ଘଟିଛି ଆଉ ସେମାନେ ବିଶ୍ୱାସ କରିଛନ୍ତି, ବାକ୍ୟ ଗ୍ରହଣ କରିଛନ୍ତି, ତେବେ ପବିତ୍ର ଆତ୍ମାଙ୍କର ଦାନ ସେମାନଙ୍କଠାରେ ଘଟିଅଛି। କେବଳ ଶୁଣିଲେ ସେଥିପାଇଁ ଯେ ନୁହେଁ, ଯଦିଚ ଲେଖା ନାହିଁ ବିଶ୍ୱାସ କଲେ କି ଗ୍ରହଣ କଲେ ବୋଲି। ତେଣୁ ଡକ୍ଟ୍ରିନ୍ ଥଟ୍ ବାହାର କରନ୍ତୁ ନାହିଁ। ସୁସମାଚାର ଏକ ଭିନ୍ନ ବିଷୟ। ସୁସମାଚାରର ମହତ୍ତ୍ୱ ଭିନ୍ନ, ସୁସମାଚାରର ବିଷୟବସ୍ତୁ ଭିନ୍ନ, ସୁସମାଚାରରେ ରହିଥିବାର ବିଷୟବସ୍ତୁ ମଧ୍ୟ ଭିନ୍ନ। ପ୍ରେରିତ 10 ପର୍ବରେ ବୁଝିବାର ବିଷୟ ମଧ୍ୟ ଅଛି। ଲେଖା ନାହିଁ ଯେ ବାକ୍ୟ କହି ସାରିଲା ପରେ ଯେତେ ଶୁଣିଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ବୋଲି। କିନ୍ତୁ ଲେଖା ଅଛି, ପିତର ଏହି ସବୁ କଥା କହୁଥିବା ସମୟରେ। କେଉଁ ସବୁ କଥା କହୁଥିବା ସମୟରେ? ସୁସମାଚାରର ସବୁ କଥା କହୁଥିବା ସମୟରେ। ପ୍ରେରିତ 10 ପର୍ବ, 43 ପଦ, 44 ପଦ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ, ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ଏହା କହିଲେ ଆଉ ଶେଷ ହେଇଗଲା ଆଉ ସେମାନେ ପବିତ୍ର ଆତ୍ମା ଦାନ ପାଇଲେ, ତାହା ନୁହେଁ। ପ୍ରେରିତ 10ର 44। ପିତର ଏହିସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ଏଠାରେ ଆମେ ଦେଖୁଅଛୁ ଯେ ବାକ୍ୟ କହୁଥିବା ସମୟରେ କଣ୍ଟିନ୍ୟୁ ପ୍ରଚାର ଚାଲିଛି। 43ରେ ବିଷୟବସ୍ତୁ ଶେଷ ହେଇନି। 44ରେ ବାକ୍ୟ କହି ଚାଲିଛନ୍ତି ଆଉ ସେଇ ଭିତରେ ଯେତେବେଳେ ବାକ୍ୟ କହୁଥିବା ସମୟରେ ଘଟିଛି, ତ ସେଇ ସମୟ ଭିତରେ ଯେଉଁ କହୁଥିବା ଭିତରେ ଆହୁରି ସବୁ କ'ଣ କରାଯାଇଛି, କ'ଣ କୁହାଯାଇଛି, କ'ଣ ଘଟିଛି, ତାହା ଲେଖା ନାହିଁ। ତେଣୁ ସୁସମାଚାରର ବାକ୍ୟରେ କ'ଣ କେଉଁ ପାଖରେ ଲେଖା ଅଛି, କ'ଣ ଲେଖା ନାହିଁ, ଏପରି ଭାବରେ ବୁଝିବାର ବିଷୟ ନୁହେଁ। ପୁରା ସୁସମାଚାର କ'ଣ, ପ୍ରଭୁଙ୍କର ଲୋକମାନଙ୍କୁ ଜଣା। ଆଉ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ସୁସମାଚାର ଦିଆଯାଇଛି, ବାକ୍ୟରେ ପୁରା ସୁସମାଚାର ହିଁ ଦିଆଯାଇଛି। ମାତ୍ର କିଛି କଥା କିଛି ପାଖରେ ଅଛି ଆଉ ଅନ୍ୟ କିଛି କଥା ଅନ୍ୟ ସ୍ଥାନରେ ଅଛି, କିନ୍ତୁ ଉଭୟ ସ୍ଥାନରେ ସବୁ ବିଷୟ ରହିଅଛି। ଉଦାହରଣ ସ୍ୱରୂପ, ପ୍ରେରିତ 22 ପର୍ବ 12 ପଦରୁ 17ରେ ଯାହା ପାଉଲ ଲୋକମାନଙ୍କୁ ତାଙ୍କ ସହିତ ଘଟିଥିବା ଘଟଣାର ସାକ୍ଷ୍ୟ ଦେଉଅଛନ୍ତି, ତାହା କେଉଁ ସମୟରେ ଘଟିଥିବା ଆଉ କେଉଁ ପର୍ବରେ ସେ ବିଷୟକୁ ବର୍ଣ୍ଣିତ କରାଯାଇଥିବା ବିଷୟ ଜାଣନ୍ତି କି? ତାହା ହେଉଛି 9 ପର୍ବର ଘଟଣା। 9 ପର୍ବ 17ରୁ 19ରେ ଯେଉଁ ତାଙ୍କ ସହିତ ବାସ୍ତବ ବିଷୟ ଘଟିଲା, ସେଇ ବିଷୟକୁ ସେ 22 ପର୍ବ 12ରୁ 17ରେ ଲୋକମାନଙ୍କୁ ସାକ୍ଷ୍ୟ ଦେଉଅଛନ୍ତି। ଆଉ ପ୍ରେରିତ 22 ପର୍ବ 12ରୁ 17କୁ ଆଉ ପ୍ରେରିତ 9 ପର୍ବ 17ରୁ 19କୁ ପଢ଼ିକି ଦେଖନ୍ତୁ ଯେ ଏଠାରେ ପାର୍ଥକ୍ୟ ବିଷୟ ରହିଅଛି। ଯେଉଁ ସାକ୍ଷ୍ୟରେ କେତେ ଗୁଡ଼ିଏ କଥା କହୁଅଛନ୍ତି, ତାହା ବାସ୍ତବରେ 9 ପର୍ବର ଘଟଣା। ତେଣୁ 9 ପର୍ବରେ ସେ ବିଷୟ ରହିବା କଥା, କିନ୍ତୁ 9 ପର୍ବରେ ତାହା ଲିଖିତ ନାହିଁ। ମାତ୍ର ସେ 22 ପର୍ବରେ ସାକ୍ଷ୍ୟରେ କହିଥିବା ବିଷୟ ଆମେ ଦେଖୁଅଛୁ ଆଉ ସେଠାରେ ଲେଖାଯାଉଅଛି। ଆଉ 22 ପର୍ବରେ ଯେଉଁ କଥା କହୁଅଛନ୍ତି, 9 ପର୍ବରେ ତାହା ଯେଉଁ ସ୍ଥାନ କି ବାସ୍ତବ ବିଷୟ, ଆଉ ସେଥିର ବିଷୟକୁ 22 ପର୍ବରେ ସାକ୍ଷ୍ୟରେ କହୁଛନ୍ତି। ମାତ୍ର ତାହା 9 ପର୍ବରେ ରହିବା କଥା, ଯାହା 22 ପର୍ବରେ କହୁଅଛନ୍ତି। ଯେଉଁ ବିଷୟ ମୁଁ ଦେଖାଉଛି, ଆପଣ ପଢ଼ିବେ, 9 ପର୍ବରେ ତାହା ନାହିଁ। ପ୍ରେରିତ 22 ପର୍ବ 16 ପଦକୁ ପଢ଼ିବା। ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଏହା 9 ପର୍ବରେ ଲିଖିତ ନାହିଁ, କିନ୍ତୁ ତାହା ଯେ କୁହାଯାଇଛି, ତେଣୁ ସେ 22 ପର୍ବରେ ସାକ୍ଷ୍ୟରେ କହୁଅଛନ୍ତି। ଆଉ ଯଦି 22 ପର୍ବରେ ସାକ୍ଷ୍ୟରେ ଯେତେବେଳେ କହୁଅଛନ୍ତି, ଯଦି ସେ ସାକ୍ଷ୍ୟରେ ତାହା କହିନଥାନ୍ତେ, କିନ୍ତୁ 9 ପର୍ବରେ ଯେ ତାହା ଘଟିଛି ଆଉ 9 ପର୍ବରେ ଯେ କୁହାଯାଇଛି, ଲିଖିତ ନାହିଁ, ଆଉ ଲିଖିତ ନଥିବାରୁ ଆମେ ଜାଣିନଥାନ୍ତୁ, ଯଦି ସେ ସାକ୍ଷ୍ୟରେ ଏଇ କଥାକୁ 22 ପର୍ବରେ କହିନଥାନ୍ତେ। ଏଣୁ ସୁସମାଚାରରେ ମଧ୍ୟ କିଛି କଥାକୁ ବାରମ୍ବାର ଲେଖା ନଯାଇ କିଛି ସ୍ଥାନରେ କିଛି ବିଷୟ ଅଛି ତ ଅନ୍ୟ କିଛି ସ୍ଥାନରେ ଅନ୍ୟ ବିଷୟ ଅଛି, କିନ୍ତୁ ସବୁ ସ୍ଥାନରେ ସୁସମାଚାରର ପୁରା ବିଷୟ ହିଁ ରହିଅଛି। କେଉଁଠାରେ ଶୁଣିବା କଥାକୁ ଲେଖାଯାଉଛି ତ କେଉଁଠାରେ ଗ୍ରହଣ କରିଥିବା କଥାକୁ, କେଉଁଠାରେ ବାପ୍ତିସ୍ମ ଦିଆଯାଇଥିବା କଥାକୁ, କେଉଁଠାରେ ବିଶ୍ୱାସ କର କହିବା କଥାକୁ, କେଉଁଠାରେ ମନ ପରିବର୍ତ୍ତନ କର କହିବା କଥାକୁ, ଏହିପରି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଶବ୍ଦ, ବିଭିନ୍ନ ବିଷୟ କୁହାଯାଉଛି। କିନ୍ତୁ ସବୁ ସ୍ଥାନରେ ସେ ସବୁର ବିଷୟ ରହିଅଛି। ଗୋଟିଏ ସ୍ଥାନରେ ବିଶ୍ୱାସ କରିବା କଥା କି ଗ୍ରହଣ କରିବା କଥା ଲିଖିତ ନାହିଁ ଯେ ସେଠାରେ ଯେ ସେ ତାହା ନାହିଁ, ତାହା ନୁହେଁ। ସବୁ ସ୍ଥାନରେ ସୁସମାଚାରର ସବୁ ବିଷୟ, ଯୀଶୁଙ୍କ ବିଷୟ ଯାହା ଆଉ ଯୀଶୁ କହିଥିବା ବିଷୟ ଯାହା, ତାହା କୁହାଯାଇଛି। ଯେହେତୁ ପ୍ରଭୁଙ୍କ ଲୋକମାନଙ୍କୁ ଜଣା ଯେ ସୁସମାଚାର କହିଲେ କ'ଣ, ଆଉ ଯେତେବେଳେ ସୁସମାଚାର କ'ଣ ସେମାନେ ଜାଣିଛନ୍ତି, ତ ସୁସମାଚାରର ବାକ୍ୟକୁ ସବୁ ବିଷୟକୁ ବାରମ୍ବାର ଗୋଟେ ବିଷୟକୁ ଏ ପାଖରେ, ପୁଣି ଆଉ ଗୋଟେ ପାଖରେ, ପୁଣି ଆଉ ଗୋଟେ ପାଖରେ ବାରମ୍ବାର ସୁସମାଚାରରେ ଏପରି ଭାବରେ ଲେଖା ନାହିଁ। ଗୋଟେ ପାଖରେ ଗୋଟେ ବିଷୟ, ମନ ପରିବର୍ତ୍ତନ କଥା କୁହାଗଲା, ଗୋଟେ ପାଖରେ ତାଙ୍କୁ ବିଶ୍ୱାସ କରିବା କଥା କୁହାଗଲା, ଗୋଟେ ପାଖରେ ଗ୍ରହଣ କରିଥିବା କଥା କୁହାଗଲା, ଗୋଟେ ପାଖରେ ଆଉ କିଛି କଥା କୁହାଯାଉଛି। ଏହିପରି ଭାବରେ ସୁସମାଚାର ପୁରା ବିଷୟ ରହୁଅଛି। କିନ୍ତୁ ଏସବୁ ବିଷୟ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ସବୁ ସ୍ଥାନରେ ରହିଅଛି। ତେଣୁ ପ୍ରେରିତ 10 ପର୍ବରେ ବାପ୍ତିସ୍ମର କଥା କୁହାଗଲା ନାହିଁ କହିବା ଭୁଲ। ଯେହେତୁ ଲେଖାଯାଉଅଛି, ଏହି ସବୁ କଥା କହୁଥିବା ସମୟରେ, ଅର୍ଥାତ୍ ସୁସମାଚାରର ସବୁ କଥା କହୁଥିବା ସମୟରେ, ବାକ୍ୟକୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୁଝିବାକୁ ହୁଏ ଆଉ ଗ୍ରହଣ କରିବାକୁ ହୁଏ। ନିଜ ବୁଦ୍ଧି, ବିଚାର, ଦିମାଗକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ବାକ୍ୟକୁ ବୁଝନ୍ତୁ ନାହିଁ। ପ୍ରେରିତ 10 ପର୍ବରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ଲେଖା ଅଛି, କିନ୍ତୁ ପ୍ରେରିତ 2 ପର୍ବରେ ଯେ କେହି ତାହାଙ୍କଠାରେ ବିଶ୍ୱାସ ନ କରି ବୁଝିବା କି? ଯେହେତୁ ଲେଖା ନାହିଁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ବୋଲିକରି, କେବେ ନୁହେଁ। ଯେହେତୁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ହିଁ ଜଣେ ବ୍ୟକ୍ତିର ପାପ କ୍ଷମା ହେଇଥାଏ। ତେଣୁ କେଉଁ କେଉଁ ପାଖରେ ବାପ୍ତିସ୍ମ ନେବାର କଥା ଲେଖା ନାହିଁ, ତେଣୁ ଯେ ସେହି ସ୍ଥାନରେ ଦିଆଯାଏ ନାହିଁ କି କୁହାଯାଏ ନାହିଁ, ବୁଝନ୍ତୁ ନାହିଁ। କିଛି ସ୍ଥାନରେ ଲିଖିତ ନାହିଁ, ମାତ୍ର ବାପ୍ତିସ୍ମ ନେଇଛନ୍ତି। କାହିଁକି ନେଇଛନ୍ତି? ଯେହେତୁ ସେମାନଙ୍କୁ କୁହାଗଲା, ଶୁଣିଲେ, ଜାଣିଲେ ଆଉ ବାପ୍ତିସ୍ମ ନେଲେ। ଆଉ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ପ୍ରେରିତମାନେ ମଧ୍ୟ ସେମାନଙ୍କୁ ବା ଶିଷ୍ୟମାନେ ମଧ୍ୟ ସେମାନଙ୍କୁ ବାପ୍ତିସ୍ମ ଦେଇଅଛନ୍ତି। ଉଦାହରଣ ଯଦି ଦେଖିବେ, ତାହେଲେ ପ୍ରେରିତ 8 ପର୍ବ 35ରୁ 39ରେ ଏଠାରେ ଫିଲିପ କୁଶୀୟ ନପୁଂସକଙ୍କୁ ସୁସମାଚାର ଦେଉଅଛନ୍ତି। ଏଠାରେ କ'ଣ ଲେଖା ଅଛି କି ଯେ ସେ ବାପ୍ତିସ୍ମ ନେବାର କଥା ତାଙ୍କୁ କହିଲେ ବା ପ୍ରଚାର କଲେ ବୋଲି? ଲେଖା ନାହିଁ। ତେବେ ସେ କିପରି ଜାଣିଲେ ବାପ୍ତିସ୍ମ ନେବା କଥା? କୁହାଯାଇଥିବାରୁ ନା କୁହାଗଲା ନାହିଁ ଆଉ ଜାଣିଲେ ସେ? ନିଶ୍ଚୟ କୁହାଯାଇଛି, କିନ୍ତୁ ଲିଖିତ ନାହିଁ ଯେ ତାଙ୍କୁ ବାପ୍ତିସ୍ମର କଥା କୁହାଗଲା ବୋଲି। କିନ୍ତୁ କୁହାଗଲା ବୋଲି ସେ ଜାଣିଲେ ଯେ ବାପ୍ତିସ୍ମ ନେବାର ବିଷୟ, ଆଉ ସେ ବାପ୍ତିସ୍ମ ନେବା କଥା କହିଲେ। ସେ କାହିଁକି ଜାଣିଲେ? ଯେହେତୁ ଫିଲିପ ତାଙ୍କୁ ସୁସମାଚାର ଦେଲେ, ଆଉ ସୁସମାଚାରରେ ପାଣି ବାପ୍ତିସ୍ମ ନିହିତ ଅଛି, ତେଣୁ ସେ ଜାଣିଲେ ଯେ ବାପ୍ତିସ୍ମ ନେବା ବିଷୟ। ଆମେ ବାକ୍ୟରେ ଦେଖି ସାରିଛୁ, ବାକ୍ୟରେ ଲେଖା ଅଛି। ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ମାର୍କ 16 ପର୍ବ 15 ଆଉ 16 ପଦରେ। ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ସୁସମାଚାରରେ ଆଉ ସୁସମାଚାର ସହିତ ପ୍ରଭୁ ଯୀଶୁ ଏସବୁ ଯୋଡ଼ିକି ଦେଇଛନ୍ତି। ପାଣିର ବାପ୍ତିସ୍ମ ନେବା କଥା ପ୍ରଭୁ ଯୀଶୁ କହିଛନ୍ତି ସୁସମାଚାରରେ। ତେଣୁ ଫିଲିପ ଯେତେବେଳେ ସୁସମାଚାର ଦେଉଛନ୍ତି, ଯଦି ବା ଲେଖା ନାହିଁ ବାପ୍ତିସ୍ମର କଥା କହିଲେ ବୋଲି, କିନ୍ତୁ ଫିଲିପ ସୁସମାଚାର ପ୍ରଚାର କଲେ ଲେଖା ଅଛି। ଆଉ ନପୁଂସକ ବାପ୍ତିସ୍ମ ନେବା କଥା ସେ କହୁଅଛନ୍ତି। ଯେହେତୁ ସୁସମାଚାରରେ ସେ ଶୁଣିଲେ, ଜାଣିଲେ ଆଉ ବାପ୍ତିସ୍ମ ନେବା କଥା କହୁଛନ୍ତି। ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ପାଇଁ କରାଯାଇଥିବା କାର୍ଯ୍ୟ ସହିତ ଆମମାନଙ୍କର ବିଶ୍ୱାସ ସମୟରେ ଘଟିଥିବା ଖ୍ରୀଷ୍ଟଙ୍କ ଠାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ସହିତ ପାଣିର ବାପ୍ତିସ୍ମକୁ ପ୍ରଭୁ ଯୀଶୁ ମହତ୍ ଉଦ୍ଦେଶ୍ୟ ସହିତ, ଈଶ୍ୱରଙ୍କର ଯୋଜନା ମହତ୍ ଉଦ୍ଦେଶ୍ୟ ସହିତ ରହିଥିବାରୁ ପ୍ରଭୁ ଯୀଶୁ ତାହା ଶିଷ୍ୟମାନଙ୍କୁ କହୁଅଛନ୍ତି ବାପ୍ତିସ୍ମ ଦେବା ପାଇଁ ଆଉ ବିଶ୍ୱାସୀକୁ କହୁଅଛନ୍ତି ବାପ୍ତିସ୍ମ ନେବା ପାଇଁ। ତେଣୁ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛି, ସେ ବାପ୍ତିସ୍ମ ନେବ। ଯେ ଠିକ୍ ସୁସମାଚାର ପାଇଛି, ସେ ବାପ୍ତିସ୍ମ ନେବ। କିନ୍ତୁ ଯିଏ ଶୈତାନ ଦ୍ୱାରା ପ୍ରତାରିତ ହେଇଛି, ଏଥିରୁ ସେ ବଞ୍ଚିତ ହେବ। ଯେହେତୁ ଶୈତାନ ଦ୍ୱାରା ପରିଚାଳିତ ଜ୍ଞାନରେ ସେ ପ୍ରଭୁ ଯୀଶୁଙ୍କର ଆଦେଶ ଆଉ ଉଦ୍ଦେଶ୍ୟର ବିଷୟକୁ ଅଗ୍ରାହ୍ୟ କରିବା ଦ୍ୱାରା ସେ ଜାଣିପାରିବ ନାହିଁ ଯେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱରେ ସେ ନାହିଁ ବୋଲିକରି। ତେଣୁ ସତ୍ୟତା ଜାଣନ୍ତୁ, ମୁକ୍ତ ହୁଅନ୍ତୁ। ଯାହା ଜୀବନରେ ପରିବର୍ତ୍ତନ ଘଟିଛି, ଯେ ହୃଦୟରେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱକୁ ଗ୍ରହଣ କରିଛି, ସେ ବାପ୍ତିସ୍ମ ନେବ। ତେଣୁକରି ଆମେ ବାକ୍ୟରେ ସେ ବିଷୟ ଦେଖୁଅଛୁ। ଦେଖନ୍ତୁ ଉଦାହରଣ, ପ୍ରେରିତ 2ର 41। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହି ଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଯେଉଁମାନେ ବାକ୍ୟ ଗ୍ରହଣ କରୁଥିଲେ, ସେମାନେ ବାପ୍ତିସ୍ମ ନଉ। ପ୍ରେରିତ 8ର 12। କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ଆମେ ଦେଖୁଛୁ, ଏଠାରେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ, ଦେଖନ୍ତୁ, ବାପ୍ତିସ୍ମର ବିଷୟ ଏ ପାଖରେ ନାହିଁ, ମାତ୍ର ସୁସମାଚାର ଦିଆଯାଉଛି ଈଶ୍ୱରଙ୍କ ରାଜ୍ୟ ଆଉ ଯୀଶୁଙ୍କ ନାମ ବିଷୟକ ସୁସମାଚାର, ଆଉ ବାପ୍ତିସ୍ମ ସେ ଭିତରେ ରହିଛି। ତେଣୁ ପ୍ରଚାରରେ ଶୁଣିଲେ, ଜାଣିଲେ, ଯେତେବେଳେ ଦେଖୁଛୁ ଯେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ପ୍ରେରିତ 8 ପର୍ବ 35ରୁ 38 ପଦ। ଏଠାରେ ମଧ୍ୟ ବାପ୍ତିସ୍ମର କଥା ଲେଖା ନାହିଁ କହିଲେ ବୋଲି, ମାତ୍ର ସୁସମାଚାର ଦିଆଯାଇଛି, ସେ ଜାଣିଲେ ଆଉ ବାପ୍ତିସ୍ମ ନେଲେ। ତ ବାକ୍ୟରେ ଆମେ ଦେଖୁଛୁ, ସୁସମାଚାର ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟ, ଯୀଶୁଙ୍କ ନାମ ବିଷୟକ ସୁସମାଚାର ଦିଆଗଲା। ସେମାନେ ତାହା ସେଇ କଥା ଗ୍ରହଣ କରି ବାପ୍ତିସ୍ମ ନେଲେ ଲେଖାଯାଉଛି। ଅର୍ଥାତ୍ ସେଥିରେ ରହିଛି, ସୁସମାଚାର ବିଷୟରେ ବାପ୍ତିସ୍ମ ଜଡ଼ିତ। ବାପ୍ତିସ୍ମର ଉଦ୍ଦେଶ୍ୟ ଆବଶ୍ୟକ ଥିବାରୁ ଆଉ ଈଶ୍ୱରଙ୍କ ଅନୁଗ୍ରହର କାର୍ଯ୍ୟରେ ସୁସମାଚାରରେ ଏହା ନିହିତ ଈଶ୍ୱରଙ୍କ ମହାନ ଯୋଜନା ଥିବାରୁ ଯେଉଁଠାରେ ମଧ୍ୟ ସୁସମାଚାରର ବିଷୟ ଦେଖୁଅଛୁ, ଲୋକ ବାପ୍ତିସ୍ମ ନେବାର ଆଉ ବାପ୍ତିସ୍ମ ଦିଆଯାଇଥିବାର ବିଷୟ ଦେଖୁଅଛୁ। ସେଇ 10 ପର୍ବରେ ମଧ୍ୟ, ପ୍ରେରିତ 10 ପର୍ବରେ ମଧ୍ୟ ଦେଖନ୍ତୁ, ସେମାନଙ୍କୁ ସୁସମାଚାର ଦିଆଗଲା, ସେମାନେ ପବିତ୍ର ଆତ୍ମାଙ୍କର ଦାନ ପାଇଲେ। ପବିତ୍ର ଆତ୍ମାଙ୍କର ଦାନର ଉଦ୍ଦେଶ୍ୟ ଭିନ୍ନ ଥିବାରୁ ପବିତ୍ର ଆତ୍ମାଙ୍କ ଦାନ ପାଇଥିଲେ ମଧ୍ୟ ପିତର ସେମାନଙ୍କୁ ବାପ୍ତିସ୍ମ ଦେବା ପାଇଁ ଆଦେଶ ଦେଲେ। ତେଣୁ ସେମାନେ ସେଠାରେ ବାପ୍ତିସ୍ମର ବିଷୟ ମଧ୍ୟ ଆମେ ଦେଖୁଛୁ ନେବାର ବିଷୟ। ଯଦି ବା ନେଲେ ଲେଖା ନାହିଁ, ମାତ୍ର ପିତର ଦେବା ପାଇଁ ଆଦେଶ ଦେଲେ ତ ଦିଆଯାଇଛି। ତେଣୁ ବାପ୍ତିସ୍ମ ମହତ ଅଟେ। ପ୍ରେରିତ 16 ପର୍ବ 14 ପଦ ଆଉ 15 ପଦର ପ୍ରଥମ ଲାଇନ୍। ପୁଣି ଥୁଆତିରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା। ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମମାନଙ୍କ କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କ କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାହାଙ୍କର ହୃଦୟ ଫିଟାଇ ଦେଲେ। ପୁଣି ସେ ଓ ତାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ। ଏଠାରେ ମଧ୍ୟ ଆମେ ଦେଖୁଅଛୁ ଯେ ବାପ୍ତିସ୍ମ ନେବା କଥା, ମନ ପରିବର୍ତ୍ତନ କଥା ଲେଖା ନାହିଁ, ମାତ୍ର ବାପ୍ତିସ୍ମ ବିଷୟ ସବୁ ହେଇଛି। ଏତେ ବାକ୍ୟ ଆମେ ଦେଖିଲୁ ଯେ ଲେଖା ନାହିଁ, ମାତ୍ର କରାଯାଇଛି। ପ୍ରେରିତ 16ର 31ରୁ 33କୁ ଦେଖିବା। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ଦେଖୁଛୁ, ଏଠାରେ ବାପ୍ତିସ୍ମ ନେବା କଥା କି ଏପରି କିଛି କଥା ଲେଖା ନାହିଁ, ମାତ୍ର ଲେଖାଯାଉଛି କ'ଣ? ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ବାକ୍ୟକୁ ଜାଣିଲେ ସେଇ କାରାରକ୍ଷକ ଆଉ ପାଉଲ ଆଉ ତାଙ୍କର ସାଥୀକୁ ସେ ନେଇକି ଯାଉଛନ୍ତି। ଆଉ ପାଉଲ ଆଉ ତାଙ୍କର ସାଥୀର କ୍ଷତ ସବୁ ଧୋଇଦେଲେ। ଆଉ ସେଠାରେ ସେ ପରିବାର ବାପ୍ତିସ୍ମ ନେଉଛନ୍ତି। ପ୍ରେରିତ 18ର 8 ପଦ। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକେ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ। ଦେଖୁଛୁ, କ'ଣ ବିଶ୍ୱାସ କରିବାକୁ ଲାଗିଲେ? ସୁସମାଚାରର କଥା, ବାକ୍ୟକୁ। ଆଉ ସେଠାରେ ସେଇ ବାକ୍ୟରେ, ସୁସମାଚାରରେ ବାପ୍ତିସ୍ମ ଥିବାରୁ ସେମାନେ ଜାଣିଲେ, ବିଶ୍ୱାସ କଲେ, ନେଲେ। ପ୍ରଭୁ ଯୀଶୁ କହିଲେ ଯେ ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। ଏହା ମହତ୍ ବାକ୍ୟ ଅଟେ। ତେଣୁ ସେମାନେ ସେ ବାକ୍ୟକୁ ନିଜ ଜୀବନରେ ପୁରା କରୁଛନ୍ତି। ଏଠାରେ ଆମେ ଦେଖୁଛୁ, ବାକ୍ୟ ଶୁଣି ବିଶ୍ୱାସ କଲେ, ବାପ୍ତିସ୍ମ ନେଲେ। ତେଣୁ ଲୋକମାନେ ବାକ୍ୟ ଶୁଣିଲେ, ବିଶ୍ୱାସ କଲେ, ବାପ୍ତିଜିତ ହେଲେ। ଆଉ ପ୍ରେରିତମାନେ ବାପ୍ତିସ୍ମକୁ ଗୁରୁତ୍ୱ ଦେଉଥିଲେ, ତେଣୁ ଏସବୁ ଘଟୁଥିଲା। ଯେଉଁଠାରେ ବି ସୁସମାଚାର ଦିଆଯାଉଛି, ବାପ୍ତିସ୍ମ ମଧ୍ୟ ଦିଆଯାଉଛି। ତ ବାପ୍ତିସ୍ମର ବିଷୟ ଆମେ ଦେଖୁଛୁ କେତେ ମହତ୍ୱପୂର୍ଣ୍ଣ। ଆଉ ପ୍ରମାଣ ଦେଖିଲୁ ଯେ ଯେଉଁ ଯେଉଁ ଠାରେ ମଧ୍ୟ ସୁସମାଚାର ଦିଆଗଲା, ବାପ୍ତିସ୍ମ ନେଲେ। ଯେହେତୁ ସେ ସୁସମାଚାରରେ ବାପ୍ତିସ୍ମର କଥା ଥିବାରୁ ସେମାନେ ଜାଣିଲେ ଆଉ ନେଲେ। ଆଉ ସେଇ ଭାଇମାନେ ଆଉ ଗୋଟେ ଭୁଲ କଥା କୁହନ୍ତି। ପ୍ରେରିତ 10 ପର୍ବରେ ପିତର ବାକ୍ୟ ପ୍ରଚାର କରୁଛନ୍ତି ଆଉ ଶୁଣୁଥିବା ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ଏଥିରେ ପିତର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ବୋଲି କୁହନ୍ତି ସେମାନେ। ଆଉ ପିତର ଆଶ୍ଚର୍ଯ୍ୟ ହେବାର କାରଣ ସେମାନେ କୁହନ୍ତି ଯେ ପ୍ରେରିତ 2 ପର୍ବ 38 ପଦ ଅନୁଯାୟୀ ସେଠାରେ ସେମାନଙ୍କୁ ମନ ପରିବର୍ତ୍ତନର କଥା କି ବାପ୍ତିସ୍ମର କଥା କୁହାଗଲା ନାହିଁ, ମାତ୍ର ବାକ୍ୟ ଶୁଣୁଥିଲେ ଆଉ ସେମାନଙ୍କ ଉପରେ ପବିତ୍ର ଆତ୍ମା ଆସିଗଲେ। ଏହା ଦେଖି ପିତର ଆଶ୍ଚର୍ଯ୍ୟ ହେଇଗଲେ। ଏହିପରି ଭୁଲ କଥା ସେମାନେ କୁହନ୍ତି। ସେଇ ପାଖରେ ପଢ଼ନ୍ତୁ ପ୍ରେରିତ 10ରେ ଯେ ପିତର ଆଶ୍ଚର୍ଯ୍ୟ ହେଇଯାଇ ନାହାନ୍ତି। ସେମାନେ କୁହନ୍ତି ପିତର ଆଶ୍ଚର୍ଯ୍ୟ ହେଇଗଲେ। ଏଠାରେ ପିତର ଆଶ୍ଚର୍ଯ୍ୟ ହେଇଯାଇ ନାହାନ୍ତି, ମାତ୍ର ତାଙ୍କ ସହିତ ଆସିଥିବା ସାଥୀମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏହା ଏଥିପାଇଁ ଆଶ୍ଚର୍ଯ୍ୟ ହେଇଗଲେ, ତାହା ନୁହେଁ ଯେ କିପରି ମନ ପରିବର୍ତ୍ତନର କଥା କି ବାପ୍ତିସ୍ମର କଥା କୁହାଗଲା ନାହିଁ ଆଉ ସେମାନେ ପବିତ୍ର ଆତ୍ମାଙ୍କର ଦାନ ପାଇଲେ, ଏହା ଦେଖି ପିତରଙ୍କର ସାଥୀମାନେ ଆଶ୍ଚର୍ଯ୍ୟ ହେଲେ, ତାହା ନୁହେଁ। ସେମାନେ ଆଶ୍ଚର୍ଯ୍ୟ ହେବାର କାରଣ ତାହା ନଥିଲା ଯେ ମନ ପରିବର୍ତ୍ତନ କି ବାପ୍ତିସ୍ମର କଥା କୁହା ନାହିଁ ଯେ ଆଉ କେମିତି କୁହାଗଲା ନାହିଁ ଆଉ କିପରି ପବିତ୍ର ଆତ୍ମାଙ୍କ ଦାନ ପାଇପାରିଲେ, ସେଥିପାଇଁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇନାହାନ୍ତି। ସେମାନେ ଆଶ୍ଚର୍ଯ୍ୟ ହେବାର କାରଣ ସେଇ ଯିହୁଦୀ ବିଶ୍ୱାସୀମାନଙ୍କର ଯେଉଁ ଅନ୍ୟ ଜାତିମାନଙ୍କ ପ୍ରତି, ବିଜାତିମାନଙ୍କ ପ୍ରତି ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ସକାଶେ ଅନୁଗ୍ରହ ଯୁଗ ପ୍ରକାଶିତ ହେଇଥିଲେ ମଧ୍ୟ ସେମାନଙ୍କର ଯେଉଁ ଭୁଲ ବିଚାର ଥିଲା ସେଥି ସକାଶେ। ଅର୍ଥାତ୍ ସେମାନେ ଦେଖିଲେ ଯେ ବିଜାତିମାନଙ୍କ ଉପରେ ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି। ଏଥିପାଇଁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବିଜାତିମାନଙ୍କ ଉପରେ କିପରି ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି ହେଲା ବୋଲି। ଆମେ ପଢ଼ି ଦେଖିବା ପ୍ରେରିତ 10 ପର୍ବ 45 ପଦ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ। କାହିଁକି ଆଚମ୍ବିତ ହେଲେ? ବିଜାତିମାନଙ୍କ ଉପରେ ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟିକୁ ଦେଖି। ଯେହେତୁ ଯିହୁଦୀମାନଙ୍କର ବିଚାର ବିଜାତିମାନଙ୍କ ପାଇଁ ଭିନ୍ନ ଥିଲା। ସେମାନେ, ଯିହୁଦୀମାନଙ୍କର ମତରେ କେବଳ ଈଶ୍ୱର ସେମାନଙ୍କର ଅଟନ୍ତି। କିନ୍ତୁ ଅନୁଗ୍ରହ ଯୁଗ ଆସିଥିଲେ ମଧ୍ୟ ଅନୁଗ୍ରହର କର୍ତ୍ତାଙ୍କୁ, ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ସେମାନେ ବୁଝିନଥିବାରୁ ବିଜାତିମାନଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଉଛି, ସେଥିପାଇଁ ସେମାନେ ଆଶ୍ଚର୍ଯ୍ୟିତ ହେଲେ। ପିତର ଆଶ୍ଚର୍ଯ୍ୟ ହେଇନାହାନ୍ତି ଯେ ମନ ପରିବର୍ତ୍ତନର କଥା କି ବାପ୍ତିସ୍ମ କଥା ଦିଆଗଲା ନାହିଁ ଆଉ କିପରି ପବିତ୍ର ଆତ୍ମା ଦାନ ପାଇଲେ, ଏଥିପାଇଁ ନୁହେଁ କି ତାଙ୍କ ସହିତ ଆସିଥିବା ସାଥୀମାନେ ମଧ୍ୟ ଏଥିପାଇଁ ଆଶ୍ଚର୍ଯ୍ୟ ହେଇନାହାନ୍ତି। ମାତ୍ର ବିଜାତିମାନଙ୍କ ଉପରେ ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟିକୁ ଦେଖି ଆଚମ୍ବିତ ହେଲେ। ଆଉ ପାଣିର ବାପ୍ତିସ୍ମ ଗୁରୁତ୍ୱ ଥିବାରୁ ଆମେ ଦେଖୁଅଛୁ କ'ଣ ଘଟିଛି। ଆଉ ଏଇ ପର୍ବରେ ପାଣିର ବାପ୍ତିସ୍ମର ଗୁରୁତ୍ୱକୁ ମଧ୍ୟ ଦେଖୁଅଛୁ। ପିତର ସେଇ ବିଜାତିମାନେ ଯେତେବେଳେ ପବିତ୍ର ଆତ୍ମାଙ୍କ ଦାନ ପାଇଲେ ଆଉ ପବିତ୍ର ଆତ୍ମାଙ୍କର ଦାନର ଉଦ୍ଦେଶ୍ୟ ଆଉ ପାଣିର ବାପ୍ତିସ୍ମର ଉଦ୍ଦେଶ୍ୟ ଯେ ଭିନ୍ନ, ତେଣୁ ସେ ବିଜାତିମାନଙ୍କୁ ଯେପରି ପାଣି ବାପ୍ତିସ୍ମ ଦିଆଯାଏ, ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବା ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ଆଦେଶ କଲେ। କାହିଁକି? କାଳେ ସମ୍ଭବତଃ, କାଳେ ହୁଏତ ସେଇ ଯିହୁଦୀ ବିଶ୍ୱାସୀମାନେ କହିପାରନ୍ତି, ବିଜାତିମାନଙ୍କୁ ପାଣିର ବାପ୍ତିସ୍ମରୁ ହେଲେ ବଞ୍ଚିତ କରାଯାଉ ବୋଲି। ଏହା ବିଚାରର ବିଷୟ, ଏହା ଲେଖା ନାହିଁ ଏପରି ବୋଲି, କିନ୍ତୁ ହେଇପାରେ ଏପରି ଭାବରେ ସେମାନଙ୍କର ବିଚାର ପିତରଙ୍କର ହେଇଥାଇପାରେ। ଆମେ ପ୍ରେରିତ 10 ପର୍ବ 47 ପଦ ଆଉ 48 ପଦକୁ ପଢ଼ିବା। ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ଏଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? କାହିଁକି ଏପରି? ସେଇ ଯିହୁଦୀ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ କି ବିଜାତିମାନଙ୍କ ପ୍ରତି ପବିତ୍ର ଆତ୍ମାଙ୍କ ଦାନକୁ ଦେଖି ଆଚମ୍ବିତ ହେଇଥିଲେ। ତେଣୁ ଆମେ ଏ ପାଖରେ ଏ ପ୍ରକାର କଥାକୁ ଦେଖୁଅଛୁ। 48 ପଦ। ପୁଣି ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। ଏହା ବାସ୍ତବ ଲେଖାଠାରୁ ଆମେ ଅନୁବାଦର ବାକ୍ୟ ପାଉଛୁ, କିନ୍ତୁ ବାସ୍ତବରେ ଏହା ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଦେଶ କଲେ ବାପ୍ତିସ୍ମ ଦେବା ପାଇଁ। ତେଣୁ ଏ ପାଖରେ ଅନୁବାଦ ଅନୁଯାୟୀ ଆମେ ଦେଖୁଛୁ, ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। କ'ଣ ପାଇଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଦେଶ ଦେଲେ? ବାପ୍ତିସ୍ମ ଦେବା ପାଇଁ ଆଦେଶ ଦେଲେ। ତେଣୁ ବାପ୍ତିସ୍ମ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ପିତର ଏଠାରେ ତେଣୁ କରି ସେମାନେ ଯେହେତୁ ଯୀଶୁ ନାମଙ୍କୁ ସେଇ ତାଙ୍କ ସହିତ ଆସିଥିବା ବିଶ୍ୱାସୀ ସାଥୀମାନେ ଭୟ କରନ୍ତି, ଯେହେତୁ ବିଶ୍ୱାସ କରିଛନ୍ତି ଯୀଶୁଙ୍କୁ, ତେଣୁ ସେଇ ଯୀଶୁ ନାମକୁ ପ୍ରୟୋଗ କଲେ। ଆଉ ସେ ନାମରେ ସେମାନଙ୍କୁ ଯେତେବେଳେ ଆଦେଶ କରୁଅଛନ୍ତି ବାପ୍ତିସ୍ମର ବିଷୟ ପାଇଁ, ସେମାନେ ଆଉ ଗଣ୍ଡଗୋଳ କରିବେ ନାହିଁ। ସମ୍ଭବତଃ ଏହା ଉଦ୍ଦେଶ୍ୟ। ତେଣୁ ସେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଦେଶ କରୁଅଛନ୍ତି ବାପ୍ତିସ୍ମ ଦେବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟର ସତ୍ୟତା ଆଉ ରହସ୍ୟ ବୁଝିବାରେ ସାହାଯ୍ୟ କରନ୍ତୁ। ସତ୍ୟତାରେ ରୁହନ୍ତୁ, ପ୍ରଭୁଙ୍କର ବାକ୍ୟରେ ଚାଲନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମିନ୍। Thank you.